ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ଅନ୍ତର୍ଗତ ଝାରତରଭା ପଞ୍ଚାୟତ ଅରଖପଦା ଗାଁରେ ଏକ ହତ୍ୟାକାଣ୍ଡ ଘଟିଛି, ଯାହାକି ଏହି ଗ୍ରାମର 50 ବର୍ଷୀୟ ପୀତାମ୍ବର ମହାକୁରଙ୍କୁ କେହି ଜଣେ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅରଖପଦର ଦୈତପୁର ରାସ୍ତା ମଝି ଏକ ବିଲରେ ପୀତାମ୍ବରଙ୍କ ମୃତଦେହ ପଡ଼ି ରହିଥିବା ବେଳେ ତାଙ୍କ ହାତର 2 ପାପୁଲି କାଟି ଦିଆଯାଇ ଗୋଟିଏ ପାପୁଲି ଶବର ଅନତି ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରୁ ଗୋଟିଏ ଲୁହାରଡ଼ ଏବଂ 2 ଠେଙ୍ଗାକୁ ପୁଲିସ ଜବତ କରିଛି। ପରେ ପୁଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅନୁମାନ କରି ଗ୍ରାମର ଯୁଧିଷ୍ଠିର ନାଗ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି ଏବଂ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ପୁଲିସ ଅନୁମାନ କରୁଛି। ତେଣୁ ବଲାଙ୍ଗୀରରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଆଇଆଇସି ଡୋଲାମଣି ଭୁଇ ଓ ଏସ୍ଡିପିଓ ମିହିର ପଣ୍ଡା ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।